ଯାଜପୁର ଟାଉନ୍ ସ୍ଥିତ ଦି ଲିଟିଲ୍ ଆଞ୍ଜେଲ୍ ସୋସିଆଲ୍ ସର୍ଭିସ୍ ଅର୍ଗାନାଇଜେସନ୍ର ସଦସ୍ୟମାନେ ସମାଜସେବୀ ମୋଟିଭେଟ୍ ସ୍ପିକର୍ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ବିୟୋଗରେ ମର୍ମାହତ ଓ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ଆତ୍ମହତ୍ୟା କରିନାହାନ୍ତି ବୋଲି ଦାବି କରି କ୍ୟାଣ୍ଡେଲ୍ ଜାଳି ଶାନ୍ତିପୂର୍ଣ୍ଣ ଭାବେ ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କହି ରଖୁଛୁ କି ଗତ ତିନି ଦିନ ତଳେ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ଷ୍ଟେସନ ନିକଟରୁ ସମାଜସେବୀ ମୋଟିଭେଟ୍ ସ୍ପିକର ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମର ଶରୀର ମିଳିଥିଲା। ଏଭଳି ଖବର ପାଇ ତାଙ୍କ ପରିବାର ଲୋକେ ବିସ୍ମିତ ହୋଇଯାଇଥିଲେ। ସେ ଆତ୍ମହତ୍ୟା କରିଛନ୍ତି ବୋଲି ଶୁଣିବାକୁ ମିଳିଥିଲା, କିନ୍ତୁ ଏହି ଖବରକୁ ତାଙ୍କ ପରିବାର ଲୋକଙ୍କ ସହ ଏହି ଅର୍ଗାନାଇଜେସନର ସଦସ୍ୟମାନେ ମଧ୍ୟ କେହି ବିଶ୍ୱାସ କରିପାରିନଥିଲେ ଓ ଅନ୍ୟ ସ୍ୱେଚ୍ଛାସେବୀମାନେ ଏହାକୁ ସହଜରେ ବିଶ୍ୱାସ ବି କରିପାରିନଥିଲେ। ଜଣେ ସମାଜସେବୀ ଯିଏକି ଅନ୍ୟକୁ ବଞ୍ଚାଉଥିଲେ, ଅନ୍ୟକୁ ଜୀବନର ମାନେ ବୁଝାଉଥିଲେ, ତାଙ୍କ ବାର୍ତ୍ତାରେ ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକ ଫେରି ଆସୁଥିଲେ। ସେ କେମିତି ଆତ୍ମହତ୍ୟା କରିପାରିବେ? ଯାଜପୁର ଟାଉନ୍ ସ୍ଥିତ ଦି ଲିଟିଲ୍ ଆଞ୍ଜେଲ୍ ସୋସିଆଲ୍ ସର୍ଭିସ୍ ଅର୍ଗାନାଇଜେସନ୍ ଏହି ଘଟଣାକୁ ସହଜରେ ବିଶ୍ୱାସ କରିପାରି ନାହାନ୍ତି ବୋଲି ମତବ୍ୟକ୍ତ ରଖିଛନ୍ତି। ସେଥିପାଇଁ ସେ ଏକ ଭିଡ଼ିଓ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ମାନବ ପ୍ରେମୀ ଆଦିତ୍ୟ ଦାସ ଓ ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଉ। ଏକ ଆକସ୍ମିକ ଘଟଣା ତିନି ଚାରି ଦିନ ହେବ ଘଟିଯାଇଛି, ଆପଣମାନେ ଜାଣିଥିବେ। ଜଣେ ସମାଜସେବୀ, ସ୍ୱେଚ୍ଛାସେବୀ, ଜଣେ ଭଲ ମଣିଷ ଏବଂ ହୃଦୟରୁ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସେ କେହି ନୁହନ୍ତି, ଆମ ଆଦିତ୍ୟ ଭାଇ। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହିତ ଏବଂ ଆଜି ଆମେ ଏଠାରେ କିଛି ସଦସ୍ୟ ଦ ଲିଟିଲ୍ ଆଞ୍ଜେଲ୍ ସୋସିଆଲ୍ ସର୍ଭିସ୍ ଅର୍ଗାନାଇଜେସନ୍ ତରଫରୁ ଆମେ ଏକାଠିତ ହୋଇଥିଲୁ ଏବଂ ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ବି ଦାୟୀ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ବିନୀତ ଅନୁରୋଧ, ତାଙ୍କୁ ଉଚିତ ନ୍ୟାୟ ମିଳୁ ଏବଂ ଅସଲ ଦୋଷୀକୁ ଦଣ୍ଡ ମିଳୁ। ଏବଂ ଆଜି ଆମେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣାଇଛୁ ଦ ଲିଟିଲ୍ ଆଞ୍ଜେଲ୍ ସର୍ଭିସ୍ ସୋସିଆଲ୍ ସର୍ଭିସ୍ ତରଫରୁ, ତାଙ୍କୁ ଉଚିତ ନ୍ୟାୟ ମିଳୁ ଏତିକି କହିବି। ଏବଂ ଆଦିତ୍ୟ ଭାଇ ଅମର ରହେ, ଆଦିତ୍ୟ ଭାଇ ଅମର ରହେ, ଆଦିତ୍ୟ ଭାଇ ଅମର ରହେ। ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।